ମିଟୁଟା ଆପଣ ଆମର ମିଡ଼ିଆ ତରଫରୁ କାଲି ଖବର ପାଇଥିଲୁ, ଆଉ ପାଇଲା ପରେ ଆଜି ଆମେ ଯାଇକରି ସେ ଘରକୁ ରେଡ଼୍ କଲୁ। ରେଡ଼୍ କଲା ପରେ ମିଟୁ ତାଙ୍କଠୁ ମିଠୁ ଯାକ ସବୁ ଯେତିକି ଛୋଟିଆ ମିଠୁ ଯାକ ଛୁଆ ଯାକ ଅଛି, 13ଟା ଖଣ୍ଡେ ଅଛି ଛୁଆ, ତାକୁ ଆମେ ସିଜ୍ କରିଛୁ ଆଉ ଲୋକକୁ ବି ସିଜ୍ କରିଛୁ, ଲୋକକୁ ଆରେଷ୍ଟ କରିଛୁ। ସାର୍ ସେ ପିଲାର ବୟସ କେମିତି ଆଉ କେଉଁଠୁ ଏଇ ଯେଉଁ ମାନେ ମାନେ ମିଟୁ ଯାକ ଆସୁଛି କ'ଣ କିଛି ଜଣାପଡ଼ୁଛି? ସେ ଆପଣ ଆଦିବାସୀ ଜଣେ ଆଣିକରି ମୋତେ ଦେଇଥିଲା ବେଳେ ସେ କହୁଛି, ଷ୍ଟେଟମେଣ୍ଟ ଦେଉଛି, କିନ୍ତୁ ସେ ସବୁବେଳେ ବେପାର କରୁଥିଲା ବେଳେ ଆଗରୁ ବି ଆମେ ଖବର ପାଇଲୁ। ଖବର ପାଇକରି ତାକୁ କାଲି ତଦନ୍ତ କରି ତାକୁ ଆରେଷ୍ଟ କରିଛୁ।